ବର୍ଷେ ହେଲାଣି ପୋଖରୀ ପୁନରୁଦ୍ଧାର କାମରେ ଲାଗିଛି ବ୍ରେକ୍। ପାଣିରେ ପଡ଼ିଲା ଅମ୍ବାଡସୀ ପାଣ୍ଠିର କୋଟି କୋଟି ଟଙ୍କା। ଠିକାଦାର ଓ ପୌରପାଳିକା ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ବର୍ଷେ ହେଲାଣି ବନ୍ଦ ପଡ଼ିଛି କେନ୍ଦୁଝର ଯୋଡ଼ା ପୌରପାଳିକାର ପୁରାତନ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ଏଥିପାଇଁ ଅମ୍ବାଡସୀ ପାଣ୍ଠିରୁ 6,31,85,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା, କିନ୍ତୁ ଠିକାଦାର ଓ ପୌରପାଳିକାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଗକୁ ବଢ଼ୁନି କାମ। କାର୍ଯ୍ୟଟି 180 ଦିନ ଭିତରେ ସାରିବାକୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 2 ବର୍ଷ ବିତି ଯାଇଥିଲେ ବି 80% କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ପୋଖରୀ ଏବେ ସମ୍ପୂର୍ଣ୍ଣ ଶୁଖିଲା, ଏହା ଉପରେ ନିର୍ଭର କରୁଥିବା ଶତାଧିକ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। କାମ ତ ହେଇଗଲାନି, ସେପ୍ଟେମ୍ବର ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ବନ୍ଦ ହେଇଯାଇଛି, କ'ଣ କି ବିଲ୍ ହେଇନଥିଲା ଆଉ ସେଥିପାଇଁ ବନ୍ଦ ଅଛି ବୋଧେ। ଗାଧୋଇବା ପାଇଁ ମେନ୍ ଗାଧୋଇବା ପାଇଁ ପୁରା ଅସୁବିଧା କରୁଛନ୍ତି। ଗାଁର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଏଇ ଗାଁ ଉପରେ ନେଇ ସବୁ ଏଇ ବନ୍ଧ ଉପରେ ସବୁ ନିର୍ଭର ଥିଲେ। ଏବେ ମାନେ ଗାଧୋଇବା ପାଇଁ ଅସୁବିଧା, ପାଣି ପାଇଁ ଅସୁବିଧା, ଲୋକ ଉଦ୍ଧାର କରିକି ଲାଭ କ'ଣ? ଏତେ କୋଟି ଟଙ୍କାର ପ୍ରୋଜେକ୍ଟ ଦେଖିଲା ବେଳେ 2 ଦିନରେ ଯେ କୁସେ ଯେ ସରକାରକୁ ଅନୁରୋଧ କରୁଅଛି ଯେ ବନ୍ଧଟା ଯେମିତି ହେବ ତା ସତ୍ତ୍ୱେ ସାଇଡ଼ିଂକୁ ବି କିଛି ଷ୍ଟେପ୍ ନିଆଯାଉ, ତାର ଡଷ୍ଟ ପଲ୍ୟୁସନ୍ କେମିତି ରଖାଯିବ ବାହାରେ ସେଇ କଣ୍ଟ୍ରୋଲ କରିକି ରଖିଲେ ତେବେ ଆମ ବନ୍ଧଟା ବଢ଼ିଆ ହେବ, ଲୋକମାନେ ଆରାମରେ ଗାଧେଇବେ। ପୋଖରୀ ଶୁଖିଯିବା ଫଳରେ ଆଖପାଖ ଅଞ୍ଚଳରେ ଥିବା କୂଅ ନଳକୂପ ଗୁଡ଼ିକ ମଧ୍ୟ ଶୁଖିଲା ହେବାରେ ଲାଗିଛି, ଫଳରେ ଗ୍ରାମବାସୀମାନେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି। ପୌର ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରୁ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ପୌର ନିର୍ବାହୀ ଅଧିକାରୀ କହିଛନ୍ତି ବନ୍ଦ କାମ ଶୀଘ୍ର ଆରମ୍ଭ କରିବାକୁ ଠିକାଦାରଙ୍କୁ ତାଗିଦ କରାଯିବ। ଆମେ 3-4 ଥର ଅଲରେଡି ଏକ୍ଜିକ୍ୟୁଟିଭ୍ ଅଫିସରକୁ କମ୍ପ୍ଲେନ୍ ବି ଯାଇକି ଦେଇସାରିଛୁ। ସାମାନ୍ୟ ସେ ପୋଲଟା ପାଇଁ ବି କହିଲୁ, ସେ ମଝିରେ ଯେଉଁ କଟା ହେଇଛି ସେ ତା ପାଇଁ ବି ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଥିଲୁ, ସେ ଧ୍ୟାନ ଦେଲେନି। ତାପରେ ଏ ବନ୍ଧ ପାଇଁ ବି ଅଲରେଡି କହିସାରିଛୁ ଆମେ, ନିହାତି ନା ମିଳିବ, ନଥିଲେ ଏତେ ଦିନ କାମ ବନ୍ଦ ହେଲାଣି, କାମ ଷ୍ଟାର୍ଟ ହେଇଛି, ଏବେ ଯାଏଁ କିଛି ହେଉନି। ଲୋକ ଏବେ ମ୍ୟୁନିସିପାଲିଟି କିଛି କହିନଥାନ୍ତା, ପୌରପାଳିକା ଇଏ କାମ ଖୁସିରେ ଆରମ୍ଭ ହେବ, ତାଙ୍କ କଥା ହେଇଥିଲା ଅଳ୍ପ ଦିନ ଭିତରେ କାମ କରିବା ପାଇଁ। ଆମ ମଝିରେ ଆମେ ତାଙ୍କୁ ତାଗିଦ ନୋଟିସ୍ 2 ଥର କଲୁଣୁ, ଆଉ ସେ କାମ ନକଲେ ତ କାର୍ଯ୍ୟ ଆମେ କାର୍ଯ୍ୟ ବାତିଲ କରିବୁ, କିନ୍ତୁ ବାତିଲ କରିବା ପାଇଁ ଆମେ ପର୍ସୁଏଡ଼୍ କରୁଛୁ ଶୀଘ୍ର କରିବା ପାଇଁ, କାହିଁକିନା ବାତିଲ କରି ଆଉ ଥରେ ଟେଣ୍ଡର କଲେ ଟିକିଏ ସମୟ ପଳେଇବ। ସେଥିପାଇଁ ତାଙ୍କ ଠିକାଦାର ସହିତ ଆମେ ଯୋଗାଯୋଗରେ ଅଛୁ, ସେ ମଧ୍ୟ କହୁଛନ୍ତି କରିଦେବେ ବୋଲି କାମ ସବୁ। ବଡ଼ ପ୍ରଶ୍ନ, କାହିଁକି ଅଟକି ଥିଲା କାମ? ନିମ୍ନମାନର କାମ ଅଭିଯୋଗ ସତ୍ତ୍ୱେ କାହିଁକି ତଦନ୍ତ କରୁନି ଜିଲ୍ଲା ପ୍ରଶାସନ? ଚମ୍ପୁଆରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।